अभिराज तमें तो घर एमती बाहरी गल जमी तुम बैंक लुटा को जाऊ तुम घर को एमती फेरी जमी तुम इज्जत की लुटी नहीं सत कह अभिराज तुम कौटू खोबा खाई आस नाई माने मो मो कहबा कथा हला या कि यांको बोधे लोक लुटी नहीं चंदी विरास तुमको एत मड़ किए मैला कौटु चेचे कहीकि आस अरे कहू न एमती अवस्था तुम किए कला कथा कौन विराज तर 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 एम अवस्था केमती है कौन है नंदन तो सीता बाबा कर दिया विराज कौन है बहुत बड़ भूल कर दी क्यों करते हो तुम एकदम ठीक कथा कहते स्त्री लोक एकदम धोखा बाज किए कौ स्त्री लोक अरे किए ते धोखा दे कथा मान ली बापा समस्त विरुद्ध गली विराज तमे तमे कौन सब कह कहा कथा कह पच्चा चांद भाई इच्छे बंचिक अच्छे तुम्हें एमती धाई धाई से डर्टी पिक्चर 2 रुपीस का स्त्री लोक को देखा करे पे जाइथिलो ठीक कहिछ तुम सीधी टंके स्त्री लोक पई कि तुमको धोखा दिली सही स्त्री लोक मते ओ सानो भाई विरुद्ध रे उसकेला ओ मु मुनि जो भाई को मारिबे को चेष्टा कर जन्म कल बापा सहित मु अभद्रमी कल सन्देह कल स्त्री लोकर कथार मत एम लगे बापा चांद मो पु को मारिदे तुम समस्त कली झगड़ा कली निजर लोक मान शत्रु भाविली अविश्वास कले ते कली से स्त्री लोक मत चिन्हवा मना कर मो पु को मोटो अलग कर डी स्त्री लोक शेषर त डी पॉलिटिक्स देखेदेला ना तुमको लोपा चुप कर एकदम चुप कर विराज से स्त्री लोकर असूल स्वरूपटा कौन शेष तु जानीगलु ना चांद भाई पाखे मो पु अच्छे मो पु अच्छे এটা এক নম্বর মূর্খ যাহা কহতে গজ মূর্খ মহামূর্খ কালিদাস দেখ না দেখ সে মুদ্রা বালি পু পথরে এবে পড়ছি আবে কমি কম্ভীর কান্দনা কান্দুছি দেখ শোন বাবা সে স্ত্রী লোক
ମୁଜୁରା ବାଲି ହଁ ସେ ଯେଉଁ ଭଳିଆ ନକଲି ତା ପୁଅ ବି ସେଇ ଭଳିଆ ନକଲି ତୋର ଏଇ କଥାଟା ବୁଝିବା କଥା ଥିଲା ବୁଝିପାରୁନୁ କେମିତି ଶୁଣ ବାବା ବିରାଜ ନନ୍ଦନ ସେ ପୁଅ ଆଦ ତୋର ନଥିଲା ହଁ ବୁଝିପାରୁନୁ କାହିଁକି ବାବା ସେ ଯେଉଁ ମୁଜୁରା ବାଲି ଚାନ୍ଦ ଭାଇ ହଁ ବହୁତ ଚାଲାକ ସ୍ତ୍ରୀ ଲୋକ ସେ ହଁ ଏଇ ଯେଉଁ ପରୀକ୍ଷା କରନ୍ତି କ'ଣ ସେଇଟା କହନ୍ତି ଡିଏନ୍ଏ ରିପୋର୍ଟ ବାବା ଶୁଣ କାହାକୁ ଗୋଟେ ପଇସା ପତ୍ର ଖୁଆଇକି ସେଇଭଳିଆ ରିପୋର୍ଟ ବାହାର କରିଥିବ ଆଜିକାଲି ପଇସା ପତ୍ର ଦେଲେ ସବୁ ସମ୍ଭବ ରେ ବାବା ହଁ ତୁ ଏବେ କହୁନୁ ପଇସା ଫୋପାଡ଼ିଲେ 100ଟା ଡିଏନ୍ଏ ରିପୋର୍ଟ ମିଳିବ ମୁଁ ତୁମକୁ ଫୋପାଡ଼ିବି କହ ପଇସା ବାବା ସବୁ ପଇସାର ଖେଳ ହେଇ ବୁଝ ଟିକେ ନାଇଁ ପୁଅ ପୁଅ ଗୋଟେ ଚଲେଇଛି ଏଠି ଏ ପଦ୍ମା ବୁଝାବାକୁ କିଛି ଆ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ନାହିଁ କାଳ ଚୁପାନର ବୁଝାବାକୁ ଏ ପଦ୍ମା କ'ଣ ଖାଇଚାକୁ ଜନ୍ମ କରିଥିଲ ଏ ଯୋଉ ମୂର୍ଖ କାଳିଦାସକୁ ହଁ ମୋର ତ ମୋ ନିଜ ଉପରେ ସନ୍ଦେହ ଆରମ୍ଭ ହେଇଗଲାଣି ଯେ ମୋ ପୁଅ ତ ଆରେ ଏତେ ସବୁ ଘଟଣା ଘଟିଗଲା ପରେ ବି ଅକାଳ କୁଷ୍ମଣ ମୁଣ୍ଡରେ କିଛି ପଶୁ ନାହିଁ ମୁଣ୍ଡ ନା ତୋର ସେଇଟା ଦେଖ ବିରାଜ ନନ୍ଦନ ତୋ ବିବାହିତା ସ୍ତ୍ରୀ ଲୋପାମୁଦ୍ରା ହଁ ଘରେ ଅଛି ଅକାଳ କୁଷ୍ମଣ ଏ ଯାଏଁ ତାକୁ ଠିକ କରିପାରିଲୁନି ଯାଇକି ତା ଚାନ୍ଦୁମାଇ ପଣ ଦୋକାନ ତଳେ ଲୁଚୁଛୁ ଠିକ ତ ଜୀବନରେ ଏ ଯାଏଁ ତୁ ତା ଶୋକ ପାଳନ କରୁଛୁ ଠିକ ହେଲା ଜମିଦାର ବାବୁ ଚୁପ ରୁହ କେତେ ଆଉ ସେଇ କଥାକୁ କହି ହଉଥିବ ଚାନ୍ଦର ଅସଲ ସ୍ୱରୂପଟା କ'ଣ ବିରାଜ ତ ଏବେ ଜାଣିଗଲାନି ଆଉ ତା ପିଲାର ସତଟା କ'ଣ ବି ବିରାଜ ଜାଣିଯିବ ଯେ ସେ ପିଲା ଆମ ବିରାଜର ଆଦ ନୁହେଁ କାହିଁ ତୁମେ ବ୍ୟସ୍ତ ହଉଛ ଡେରିରେ ପଛେ ହଉ ଶେଷରେ ସତ ଆଉ ମିଛ ଭିତରେ ଫରକଟା କ'ଣ ସେ କଥା ଏବେ ବିରାଜ ତ ଜାଣିଛି ନା ହଁ ବାପାରେ ବିରାଜ ଯାହା ବି କିଛି ହେଇଛି ସେସବୁକୁ ତୁ ଭୁଲି ଯା ଚାନ୍ଦ ଆଡ଼ୁ ଯେଉଁ ପିଲା ହେଇଛି ସେ ତୋ ପିଲା ନୁହେଁ ତାକୁ ତୁ ଭୁଲି ଯା ମୁଣ୍ଡରୁ କାଢ଼ିଦେ ତୋ ଜୀବନକୁ ନେଇ ତୁ ଆଗକୁ ବଢ଼ ଲୋପା ସାଙ୍ଗରେ ସୁଖ ଶାନ୍ତିରେ ଘର କର ଦେଖିବ ଆଗକୁ ସବୁ ଠିକ ହେଇଯିବ ହଁ ସବୁ ଠିକ ହେଇଯିବ ଲୋପା ବିରାଜକୁ ତା ରୁମ୍କୁ ନେଇକି ଯା ଆଉ ତାର ଟିକେ ଭଲ କରି ଯତ୍ନ ନେ ଲୋକମାନେ ତ କହିଥିଲେ ଚାନ୍ଦ ଭାଇ ମରିସାରିଛି ତାହେଲେ ମଲା ଚାନ୍ଦ ଭାଇ ଜୀବନ୍ୟାସ କେମିତି ପାଇଲା ଇଏ କ'ଣ ରାଧିକା ଏତେ ରାତିରେ ତୁ ରୋଷେଇ ଘରେ କ'ଣ କରୁଛୁ ଆଉ କ'ଣ ରାନ୍ଧୁଛୁ ଅପା ମୁଁ ସାତୀଙ୍କ ପାଇଁ ଟିକେ ହାଲୁଆ କରୁଛି ସେ ଠିକରେ ଡିନର କରିନଥିଲେ ତ ହଁ ହଁ ମୁଁ ବି ଦେଖିଥିଲି ଦିଅର ବାବୁ ଠିକରେ ଖାଇନଥିଲେ କେମିତି ଗୋଟେ ଡିପ୍ରେସ ଦେଖାଯାଉଥିଲେ ତମ ଦୁଇ ଜଣଙ୍କ ଭିତରେ ଆଉ କିଛି କଳି ଝଗଡ଼ା ହେଇନି ତ ସେ ଟିମ୍ ଟିମ୍ ତାର ପାଇଁ ତମ ଦୁଇ ଜଣଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି ତ ନାଇଁ ନାଇଁ ଅପା
सात्विक एक्चुअली मो ऊपर अन्य किसी कारण पर रागि कौन एमती कि हाँ अच्छे किसी कथ ସେଇଥିପାଇଁ ଧୀର ବାବୁଙ୍କୁ ମନେଇବା ପାଇଁ ତୁ ଏତେ ରାତିରେ ହାଲୁଆ ବନଉଛୁ। ତାହେଲେ ତୁ ଶୁଣ, ଚିନି ଟିକେ ଦେଖିକି ପକେଇବୁ, କାହିଁକି ନା ତୋ ପ୍ରେମର ମିଠା ବି ଏ ହାଲୁଆରେ ଧୀର ବାବୁଙ୍କ ପାଇଁ ପକେଇଛୁ ନା। ଆଉ ଅପା ଭାଇ ସିଏ ବି କେମିତି ଅଛନ୍ତି? ସିଏ ତ ମସ୍ତ ଖୋବା ଖାଇକି ଆସିଥିଲେ ନା, ବିଚରା ବହୁତ ବଡ଼ ଧୋକା ଖାଇକି ଆସିଛନ୍ତି। ସେ ଡର୍ଟି ପିକ୍ଚର ଡିରାଜକୁ ବହୁତ ବଡ଼ ସକ୍ ଦେଇଛି। ଆରେ ଛୋଟ ପିଲା ଭଳିଆ କହିଁ କହିଁ କାନ୍ଦୁଛନ୍ତି, ସେ କେତେବେଳଠୁ ଶୋଇ ବି ପଡ଼ିଲେଣି। ଅପା ତମକୁ ଖରାପ ଲାଗିଲାନି ଯେ ଭାଇ ପୁଣି ଥରେ ସେ ଚାନ୍ଦ ଭାଇ ପାଖକୁ ଯାଇଥିଲେ? ଖରାପ କେମିତି ଲାଗିବନି, ଖରାପ ତ ଲାଗିଲା, ବହୁତ ଲାଗିଲା। ହେଲେ ମୁଁ ଜାଣିଥିଲି ଦିନେ ନା ଦିନେ ବିରାଜ ଠୋକର ଖାଇ ନିଶ୍ଚୟ ଫେରିବେ, କାହିଁକି ନା ସେ ଡାଟି ପିକ୍ଚର ଭଳିଆ ଧୋକାବାଜ ବେଇମନ ଆଉ HERAMIJADI କେହି ବି ନାହାନ୍ତି। ତାର ବିରାଜଙ୍କ ପ୍ରତି ଭଲ ପାଇବା ତ କେବେ ବି ନଥିଲା, ସିଏ ତ କେବଳ ବିରାଜଙ୍କ ଧନ ସମ୍ପତ୍ତି ପଛରେ ହାତ ଧୋଇକି ପଡ଼ିଥିଲା। ହେଲେ ରାଧିକା ସତ କହିବି, ତୁ ବହୁତ ଲକି, ତତେ ଦିଅର ବାବୁଙ୍କ ଭଳିଆ ମଣିଷ ମିଳିଛନ୍ତି ଯିଏ ତୋତେ ବହୁତ ଭଲ ପାଆନ୍ତି ଆଉ କେବେ ତୋତେ ଧୋକା ଦେବେନି। ହଉ ତୁ ଦିଅର ବାବୁଙ୍କୁ ତ ହାତ ତିଆରି ହାଲୁଆ ଖାଅ, ତାଙ୍କୁ ମନେଇ ନେ। ଅଲ୍ ଦି ବେଷ୍ଟ। ତମେ କୁଆଡ଼େ ଯାଉଛ ସାତ୍ୱିକ? ଷ୍ଟଡି ରୁମ୍କୁ ଯାଉଛି। ଦେଖ ମୁଁ ତମ ପାଇଁ ହାଲୁଆ ବନେଇଛି, ତମକୁ ହାଲୁଆ ବହୁତ ପସନ୍ଦ ପରା, ଚାଲ ଆଗ ହାଲୁଆ ଟିକେ ଖାଇଦେବ, ତାପରେ ତମର ଯୁଆଡ଼େ ଯିବା କଥା ତମେ ଯିବ। ମୋର ଖାଇବାର ନାହିଁ। କ'ଣ ପାଇଁ ଖାଇବନି? ଆଚ୍ଛା ତମେ କେତେବେଳେ ଯାଇ ଏମିତି ବିଗିଡ଼ିକି ରହିବ ଆଉ ଖାଇବା ପରେ ଆଗ ଶୁଝେଇବ? ମୁଁ କିଛି ବି ଶୁଣିବିନି, ତମକୁ ଯେମିତି ବି ହଉ ଏ ହାଲୁଆ ଖାଇବାକୁ ପଡ଼ିବ। କହିଲି ନା ମୋତେ ହାଲୁଆ ଫାଲୁଆ କିଛି ବି ଖାଇବାର ନାହିଁ। ଆଉ ମୁଁ ବି ଦେଖିବି ଯେ ତମେ ହାଲୁଆ କେମିତି ଖାଇବନି। ତମେ ନ ଖାଇଲେ ମୁଁ ତମକୁ ଜମା ଛାଡ଼ିବିନି କି କୁଆଡ଼େ ବି ଯିବାକୁ ଦେବିନି। ଦେଖ ରାଧିକା ମୁଁ ରାସ୍ତାରୁ ହଟି ଯାଉ, ମୋତେ ଯିବାକୁ ଦିଅ। ନାଇଁ ଜମା ବି ଯିବାକୁ ଦେବିନି, ତ
तमें जदि जिद धरिक बस मुझे मो जिद्र अटल कौन जोर जबरदस्ती नहीं नहीं जोर जबरदस्ती आदो नुह कि मुझे हालुआ मो भल पाइबा स्नेह श्रद्धा मिसेकी तुम राग टे शांत पड़ जाज राधिका बाट छाड़ मत जा दि मु देखी तुम्हें केमी जी राधिका संभाल के ठीक जान तुम्हें मत संभा नब तुम उपरे मोर से भरोसा अच्छे तुम्हें मोर के दब सात्विक
हलवाटा तुमको एते पसंद है तुम खाली चमच को भी चटि पकेल ठीक जानी सात्विक जे तुम्हें मो उपरे जिते बिगिड़े कि जिते अशांति हेले मो मन के भांग थैंक यू सात्विक जे एत डेरी हो पचके तुम्हें मो हाथ रंधा हलुआ शेष खाइल नुआ बहू।